ଜୟ ଜଗନ୍ନାଥ ବନ୍ଧୁମାନେ, ଆର୍ ଏମ୍ ଦେଶୀ ଫାର୍ମିଂରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କୁ ଦେଖେଇବି ଆମର କ୍ୟାବେଜ୍ ବା ପତ୍ରକୋବି। ପତ୍ରକୋବିର ପ୍ଲଟ୍ ଗୁଡ଼ିକ ଏଇ ଦେଖ, କିପରି ପତ୍ରକୋବିର ପ୍ଲଟ୍ ଗୁଡ଼ିକ ଆମର ଲଗାଯାଇଛି। ଦେଖନ୍ତୁ, ଏପଟରେ ପତ୍ରକୋବି ବର୍ତ୍ତମାନ ତା'ର ଗ୍ରୋଥ୍ ସମୟ ଚାଲିଛି। ଆଉ ଏପଟ ସାଇଡ଼୍ଟା ଦେଖନ୍ତୁ, ଟିକେ ବଡ଼ ଗ୍ରୋଥ୍ ଆସିଛି, କାରଣ ଆମର ଖତ ଦେଲା ବେଳେ ଏପଟଟାକୁ ଟିକେ ଲେବରମାନେ ଅଧିକା ଦେଇଥିଲେ। ସେଗୁଡ଼ିକର ପତ୍ର ବର୍ତ୍ତମାନ ଦେଖନ୍ତୁ, ବାନ୍ଧି ହେବା ଷ୍ଟାର୍ଟ ହେଇଗଲାଣି। ଏଠି ଜଣେ ଲେବର ଆମର ପତ୍ରକୁ ଅତି ଶୀଘ୍ର ବାନ୍ଧିବା ପାଇଁ ମାଟି ଥୋଇ ଦେଇଛନ୍ତି। ଆକ୍ଚୁଆଲି ମାଟି ଥୋଇବା କିଛି ଦରକାର ନାହିଁ, କାରଣ ପତ୍ରକୁ ବି ଅଟୋମେଟିକ୍ ତାର ସିଏ ବାନ୍ଧି ହୁଏ। ଏ ଦେଖନ୍ତୁ, କିପରି ବାନ୍ଧି ହେଉଛି। ଏଠି ଇଏ ବି ଦେଖନ୍ତୁ, ବାନ୍ଧି ହେଉଛି ଇଏ ବି। ତେଣୁ ପତ୍ରକୋବିକୁ ଆକ୍ଚୁଆଲି ଏଠି ଲଗା ଭିତରେ ଆମର ଟିକେ ପାଖ ହେଇଯାଇଛି ପ୍ଲଟ୍ ଗୁଡ଼ିକ। ଗଛରୁ ଗଛ ଭିତରେ ମାତ୍ର 1 ଫୁଟ ସେ ଡିଷ୍ଟାନ୍ସ ରଖିଛନ୍ତି। ଆକ୍ଚୁଆଲି ପତ୍ରରୁ, ମାନେ ଗଛରୁ ଗଛ ପର୍ଯ୍ୟନ୍ତ 2 ଫୁଟ ଡିଷ୍ଟାନ୍ସ ରହିଲେ ଗଛର ଗ୍ରୋଥଟା ଠିକ୍ ରହିବ ଏବଂ ସେଥିରେ କୌଣସି ରୋଗ ପୋକ ଆସିବ ନାହିଁ। ଆଉ ଏଗୁଡ଼ିକ ଆମର ସମ୍ପୂର୍ଣ୍ଣ ରୂପେ ଅର୍ଗାନିକରେ ଦିଆଯାଇଛି। କୌଣସି ସାର କିମ୍ବା କୀଟନାଶକ କିଛି ଦିଆଯାଏ ନାହିଁ। କେବଳ ସିଜିନ୍ ୱାଇଜ୍ ଆମର ଏଠି ଚାଷ କରାଯାଏ। କୌଣସି ସମୟରେ ଯେମିତି ଆଜିକାଲି ବଜାରକୁ ଆସୁଛି ହାଇବ୍ରିଡ଼ ଭେରାଇଟି, ତାକୁ ଯେକୌଣସି ସମୟରେ ସେମାନେ ଜବରଦସ୍ତି ମେଡ଼ିସିନ ଦେଇ ତାକୁ ଗ୍ରୋଥ୍ କରୁଛନ୍ତି। ଆମର ଏଠି ସେମିତି କୌଣସି ହୁଏ ନାହିଁ। ଦେଖନ୍ତୁ, ଏ ପତ୍ର ଗୁଡ଼ିକ ଏଠି କିପରି ବାନ୍ଧି ହେଲାଣି। ଏଠି ବି ଦେଖନ୍ତୁ, ବାନ୍ଧି ହେବା ଷ୍ଟାର୍ଟ ହେଇଗଲାଣି। ଏଗୁଡ଼ିକ ଆଉ 10ରୁ 20 ଦିନ ଭିତରେ ଏଗୁଡ଼ିକ ହାରଭେଷ୍ଟ ପାଇଁ ହେଇଯିବ। ତାପରେ ଏଗୁଡ଼ିକ ସମୟ କ୍ରମେ ହାରଭେଷ୍ଟ କରାଯିବ। ତେଣୁ ଏମିତି ଆକୁ ଅର୍ଗାନିକରେ ଚାଷ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ।